ଆଜିର କ୍ଲାସ୍ରେ ଆମେ ଶିଖିବା ଆମର ଜିମେଲ୍ ଆକାଉଣ୍ଟର ଥିମ୍କୁ ଆମେ କିପରି ଚେଞ୍ଜ କରିପାରିବା। ତେବେ ଆମେ ଫାଷ୍ଟ ଆମର ଇମେଲ୍ ଆକାଉଣ୍ଟ ବା ଯେଉଁଟା ଆମେ କହୁଛେ ଜିମେଲ୍ ଆକାଉଣ୍ଟ, ତାକୁ ଫାଷ୍ଟ ଓପନ୍ କରିନେବା। ଦେଖନ୍ତୁ, ବାଏ ଡିଫଲ୍ଟ ଆମର ପୂର୍ବରୁ ଯେଉଁ ଥିମ୍ଟା ଥାଏ, ପ୍ରଥମେ ଯେଉଁ ଥିମ୍ ଥାଏ ଜିମେଲ୍ ଆଇଡ଼ିର, ହ୍ୱାଇଟ୍ କଲର୍ର, ସେଇଟା ଆମର ଏଥିରେ ଅଛି। ଆମେ ତାକୁ କଲର୍ଫୁଲ୍ ଥିମ୍କୁ ଚେଞ୍ଜ କରିବା। ଫାଷ୍ଟ ଆମେ ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲାଷ୍ଟକୁ ଅଛି ଥିମ୍ ଲେଖା ଅଛି। ଭିଉ ଅଲ୍କୁ ଯାଇକି ଆମେ ଚେଞ୍ଜ କରିପାରିବା, କିନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଫାଷ୍ଟ ଆମେ ସି ଅଲ୍ ସେଟିଂ ଉପରେ କ୍ଲିକ୍ କରିବା। ସି ଅଲ୍ ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଟିଂସର ସବୁ ଟ୍ୟାବ୍ ଗୁଡ଼ାକ ଶୋ କରୁଛି। ତେଣୁ ଲାଷ୍ଟ ଟ୍ୟାବ୍ ଅଛି ଆମର ଥିମ୍ସ। ଥିମ୍ସ ପାଖରେ ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ସେଟ୍ ଥିମ୍ର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବା। ଆମ ସବୁ ଥିମ୍ସ ଗୁଡ଼ାକ ଏଠି ଶୋ କରୁଛି, କଲରଫୁଲ୍ ଥିମ୍ସ ଗୁଡ଼ାକ। ଯେଉଁଟା ବାଏ ଡିଫଲ୍ଟ ଥିଲା ପୂର୍ବରୁ, ସେଇଟା ଦେଖନ୍ତୁ, ସେଥିରେ ହାଇଲାଇଟ୍ ଗୋଟେ ଚିହ୍ନ ଅଛି ବ୍ଲୁ କଲର୍ର, ସେଇଟା ଆମର ପୂର୍ବରୁ ଥିଲା। ଏବେ ଆମେ ଚେଞ୍ଜ କରିବା। ତ ଆଉ ଗୋଟେ ଅପସନ୍ ଆମର ମାଇ ଫଟୋ ରହିଛି, ଆମେ ନିଜ ଫଟୋ ବି ଆଡ଼୍ କରିପାରିବା ବ୍ୟାକଗ୍ରାଉଣ୍ଡରେ। ତେଣୁ ଆମେ ଥିମ୍ ଗୋଟେ ଆଡ଼୍ କରୁଛି ମୁଁ। ମନେକର ମୁଁ ଏଇ ଥିମ୍ଟାକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇ ଥିମ୍ଟା ସେଥିରେ ବର୍ତ୍ତମାନ ଆଡ଼୍ ହେଇଯାଇଛି। ତାକୁ ମୁଁ ସେଭ୍ କରୁଛି। ତେଣୁ ପୂର୍ବରୁ ଯେଉଁ ଥିମ୍ ଥିଲା, କେମିତି ଥିଲା? ହ୍ୱାଇଟ୍ କଲର୍ର। ବର୍ତ୍ତମାନ ଗୋଟେ କଲରଫୁଲ୍ ଥିମ୍କୁ ଆମେ ଜିମେଲ୍ର ବ୍ୟାକଗ୍ରାଉଣ୍ଡରେ ରଖିପାରିଲେ। ତେଣୁ ଏଇ ଟାଇପ୍ର ଆମେ ନିଜ ଜିମେଲ୍ ଆକାଉଣ୍ଟର ଥିମ୍କୁ ଚେଞ୍ଜ କରିପାରିବା।